ବାଗଦେବ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ 4 ଜୁନ୍ 2019ରେ ବିଡି ଆର୍ଟ୍ସର ଯେଉଁ ଥାର୍ଡ଼ ସିଫ୍ଟ ପେପର ହୋଇଥିଲା, ସେଇ ଥାର୍ଡ଼ ସିଫ୍ଟର ଯେଉଁ ଜୋଗ୍ରାଫି କୋଶ୍ଚିନ୍ ଆନ୍ସରକୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଏବଂ ଅନ୍ୟାନ୍ୟ ଟପିକ୍ ଭିଡ଼ିଓ ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଡିସ୍କସନ୍ କରିବା। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ନିଜ ମୋବାଇଲ ଫୋନ୍ରେ ପାଇପାରିବେ। ଇନ୍ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ନ୍ୟାସନାଲ୍ ପାର୍କ ଅଫ୍ ଇଣ୍ଡିଆ ଏ ୱାନ୍ ହର୍ଣ୍ଣ ରାଇନୋସରସ୍ କ୍ୟାନ୍ ବି ଫାଉଣ୍ଡ। ତାହେଲେ ଆମ ଭାରତରେ କେଉଁଠାରେ ଏକ ସିଙ୍ଘିଆ ଅଣ୍ଡା ଦେଖାଯାଆନ୍ତି? ନା, ଏଇଟା ରାଇଟ୍ ଆନ୍ସର ହେବ ଜଳଦାପରା ନ୍ୟାସନାଲ୍ ପାର୍କ। ଜଳଦାପରା ନ୍ୟାସନାଲ୍ ପାର୍କରେ ଏକ ସିଙ୍ଘିଆ ଗଣ୍ଡା ଦେଖାଯାଆନ୍ତି, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ ହେଲା ଲେସର ହିମାଳୟ ଇନ୍ ହିମାଚଳ ପ୍ରଦେଶ ଇଜ୍ ନୋନ୍ ଆଜ୍ କ'ଣ? ତାହେଲେ ଲେସର ହିମାଳୟ ଯେଉଁ କହୁଛେ ଆମେ ହିମାଚଳ ପ୍ରଦେଶରେ ଲେସର ହିମାଳୟ ଯୋଗୁଁ କ'ଣ କୁହାଯାଏ? ନା, ତାକୁ କୁହାଯାଏ ଧୱାଲ ଧର୍ ରେଞ୍ଜ। ଠିକ୍ ଅଛି, ଧୱାଲ ଧର୍ ରେଞ୍ଜ କୁହାଯାଏ ଲେସର ହିମାଳୟକୁ ହିମାଚଳ ପ୍ରଦେଶ ଠାରେ, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ ହେଲା ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଅପସନ୍ ଇଜ୍ ଦି କରେକ୍ଟ ସିକ୍ୱେନ୍ସ ଅଫ୍ ଜୋଗ୍ରାଫିକାଲ ରିଜନ୍ସ ଅଫ୍ ଇଣ୍ଡିଆ ଆରେଞ୍ଜଡ୍ ଫ୍ରମ୍ ନର୍ଥରୁ ସାଉଥ। ତାହେଲେ ନର୍ଥରୁ ସାଉଥ ଆରେଞ୍ଜ ଅନୁସାରେ କେଉଁଟା ସତ୍ୟ ଅଟେ? ଠିକ୍ ଅଛି, ଜୋଗ୍ରାଫିକାଲ ଅନୁସାରେ, ତେଣୁ ଅପସନ୍ ବି ଛୋଟନାଗପୁର, ବଷ୍ଟର ଏବଂ ତାପରେ ରାୟଲସୀମା, ତେଲେଙ୍ଗାନା, ଏଇଟା ହେବ ରାଇଟ୍ ଆନ୍ସର ଅପସନ୍ ବି। ଠିକ୍ ଅଛି, ତେଣୁ ନର୍ଥରୁ ସାଉଥ ଅନୁସାରେ ଏଇଟା ଅପସନ୍ ବିଟା ପୁରା କରେକ୍ଟ ଭାବରେ ଅଛି। ତାହେଲେ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଟ୍ରାଇବ୍ସ ମେନ୍ଲି ପ୍ରଫେସେ ବୁଦ୍ଧିଜିମ୍? ତାହେଲେ କେଉଁ କେଉଁ ଟ୍ରାଇବ୍ ଅଧିକାଂଶ ବୁଦ୍ଧିଜିମ୍କୁ ପ୍ରଫେସ୍ କରୁଛି? ନା, ଚକମା। ଠିକ୍ ଅଛି, ଚକମା ଅପସନ୍ ସି, ଚକମା ଅଧିକାଂଶ ବୁଦ୍ଧିଜିମ୍କୁ ପ୍ରଫେସ୍ କରୁଛି। ତା ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ହେଲା ପାନ୍ନା ମାଇନ୍ସ ଇନ୍ ଇଣ୍ଡିଆ ଆର୍ ଫେମସ୍ ଫର୍ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଡିପୋଜିଟ୍ସ? ତାହେଲେ ପାନ୍ନା ମାଇନ୍ସଟା ଆମ ଭାରତରେ କେଉଁଥିପାଇଁ ଅଧିକାଂଶ ଫେମସ୍ ଅଟେ? କ'ଣ ଡିପୋଜିଟ୍ ପାଇଁ? ନା, ଡାଇମଣ୍ଡ ଡିପୋଜିଟ୍ ପାଇଁ ଅଧିକ ଫେମସ୍ ଅଟେ, ତେଣୁ ଡାଇମଣ୍ଡ ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ପାନ୍ନା ମାଇନ୍ସ ଆମ ଭାରତରେ ଡାଇମଣ୍ଡ ଡିପୋଜିଟ୍ କରିବା ପାଇଁ ବହୁତ ଫେମସ୍ ଅଟେ, ତେଣୁ ଡାଇମଣ୍ଡ ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ହେଲା ଇନ୍ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ରିଜନ୍ସ ମ୍ୟାଙ୍ଗ୍ରୋଭ୍ ଭେଜିଟେସନ୍ ଇଜ୍ ପ୍ରି ଭ୍ୟାଲେଣ୍ଟ? ତାହେଲେ କେଉଁଠାରେ ମ୍ୟାଙ୍ଗ୍ରୋଭ୍ ଭେଜିଟେସନ୍ ପ୍ରି ଭ୍ୟାଲେଣ୍ଟ ହେଉଛି? ନା, ଅପସନ୍ ସି, ମହାନଦୀ ଡେଲ୍ଟାରେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଦେଖାଯାଏ, ତେଣୁ ଅପସନ୍ ସି, ମହାନଦୀ ଡେଲ୍ଟା ହେବ ଏଠାରେ ଆମର ରାଇଟ୍ ଆନ୍ସର। ନେକ୍ସଟ ହେଲା ପ୍ରାଇମ୍ ମେରିଡ଼ିଆନ୍ ପାସେସ୍ ଥ୍ରୁ ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ସିଟିଜ୍? ହେଲେ ପ୍ରାଇମ୍ ମେରିଡ଼ିଆନ୍ କେଉଁ ସିଟି ଦେଇକି ଯାଇଛି? ନା, ଅପସନ୍ ଡି, ଆକ୍ରା ଘାନା। ଆକ୍ରା ଘାନା ସିଟି ଦେଇକି ଯାଇଛି କେଉଁଟା? ଆମର ପ୍ରାଇମ୍ ମେରିଡ଼ିଆନ୍ଟା ଦେଇକି ଯାଇଛି, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର, ଆକ୍ରା ଘାନା। ନେକ୍ସଟ ହେଲା ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ରିଜନ୍ସ ଅଫ୍ ଇଣ୍ଡିଆ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର ଟି ବାଇ ଦି ଅରିଜିନାଲ୍ ମେଥଡ୍ସ ଅଫ୍ ଟି ମ୍ୟାନୁଫ୍ୟାକ୍ଚର ନୋନ୍ ଆଜ୍ ଅର୍ଥଡକ୍ସ ଟି? ତାହେଲେ ଅର୍ଥଡକ୍ସ ଟି କିଏ ଦେଉଛି? ନା, ଦାର୍ଜିଲିଂ। ତାହେଲେ ଦାର୍ଜିଲିଂ ହେଲା ଏଠାରେ ଆମର ରାଇଟ୍ ଆନ୍ସର, କାରଣ ଏଇଟା ଟୋଟାଲ ଅରିଜିନାଲ୍ ମେଥଡ୍ ଟ୍ରି ମ୍ୟାନୁଫ୍ୟାକ୍ଚର ଅଟେ, ଏବଂ ତାକୁ କୁହାଯାଏ ଅର୍ଥୋଡକ୍ସ। ଠିକ୍ ଅଛି, ତେଣୁ ସେଇଟା ଦାର୍ଜିଲିଂ ହେବ ରାଇଟ୍ ଆନ୍ସର। ନେକ୍ସଟ ହେଲା ଲାୟନ୍ ଟେଲ୍ଡ ମାକିକ୍ୟୁ ଆର୍ ମୋଷ୍ଟଲି ଫାଉଣ୍ଡ ଇନ୍? ତାହେଲେ ଲାୟନ୍ ଟେଲ୍ଡ ମାକିକ୍ୟୁ କେଉଁଠାରେ ଦେଖାଯାଆନ୍ତି? ନା, ଏଇଟା ଅଧିକାଂଶ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କରେ ଦେଖାଯାଆନ୍ତି। ଅପସନ୍ ବି, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କରେ ଦେଖାଯାଆନ୍ତି, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର। ତା ନେକ୍ସଟ କ୍ୱେଶ୍ଚିନ୍ ହେଲା ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ ଟାଇମ୍ ଇଜ୍ ଦି ଟାଇମ୍ ହ୍ୱିଚ୍ ରିଫ୍ଲେକ୍ଟସ୍ ଦି ଆକ୍ଚୁଆଲ୍ ଟାଇମ୍ ଅଫ୍ ଏ ପ୍ଲେସ୍ ନିୟର ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ସିଟିଜ୍? ତାହେଲେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ଆମର କେଉଁଠାରେ ଦେଖାଯାଏ ଆମ ଭାରତରେ? ତାହେଲେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମର ଅହମ୍ମଦାବାଦରେ ସେଇଟା ଦେଖାଯାଏ, ଏବଂ ସେଇଟା ରିଫ୍ଲେକ୍ଟ କରେ। ଠିକ୍ ଅଛି, ତେଣୁ ସେଇଟାକୁ ଆମେ ଆକ୍ଚୁଆଲ୍ ଟାଇମ୍ ଭାବରେ ସେ ଜାଗାଟାକୁ କହୁଛି, ଯେଉଁଟା ହେଲା ଆହ୍ଲାବାଦ। ଅପସନ୍ ବି ଆହ୍ଲାବାଦ, ତେଣୁ ଆହ୍ଲାବାଦରୁ ମୁଁ ଭୁଲରେ ଅହମ୍ମଦାବାଦ ପଢ଼ିଯାଇଥିଲି, ତେଣୁ ଏଇଟା ହେବ ଆହ୍ଲାବାଦ। ଆହ୍ଲାବାଦ ହେବ ରାଇଟ୍ ଆନ୍ସର, କାରଣ ଆହ୍ଲାବାଦ ଠାରେ ଆମର ଇଣ୍ଡିଆନ ଷ୍ଟାଣ୍ଡାର୍ଡ଼ ଟାଇମ୍ର ଯେଉଁ ରିଫ୍ଲେକ୍ସନ୍ ରହିଛି ଆକ୍ଚୁଆଲ୍ ଟାଇମ୍, ଆକ୍ଚୁଆଲ୍ ଟାଇମ୍ ଭାବରେ ସେଇଟାକୁ ଆମେ ଧରି ନେଇଛେ। ଠିକ୍ ଅଛି, ତେଣୁ ଆହ୍ଲାବାଦ ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ ହେଲା ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଅପସନ୍ସ ଇଜ୍ ଏ କରେକ୍ଟ ମ୍ୟାଚ୍ ଅଫ୍ ଏ ପାସ୍ ଆଣ୍ଡ ଇଟ୍ସ ରେସ୍ପେକ୍ଟିଭ୍ ରେଞ୍ଜ? ତାହେଲେ ପାସ୍ ଏବଂ ତାର ରେଞ୍ଜ ଅନୁସାରେ କେଉଁଟା ହେଉଛି କରେକ୍ଟ ମ୍ୟାଚ୍? ନା, ଜୋଜିଲା ଜନ୍ସକର ରେଞ୍ଜ, ଜୋଜିଲା ଜନ୍ସକର ରେଞ୍ଜ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ ହେଲା ହ୍ୱିଚ୍ ୱାନ୍ ଅଫ୍ ଦି ଫଲୋଇଙ୍ଗ ରିସୋର୍ସେସ୍ ଇଜ୍ ଦି ମେଜର୍ ଏକ୍ସପୋର୍ଟ ଅଫ୍ ଇଣ୍ଡିଆ? ତାହେଲେ ମିନେରାଲ୍ ଫୁଏଲ୍ ହେଲା ମେଜର୍ ଏକ୍ସପୋର୍ଟସ୍ ଇନ୍ ଇଣ୍ଡିଆ, ମେଜର୍ ଏକ୍ସପୋର୍ଟସ୍ ଏକ୍ସପୋର୍ଟ ଅଫ୍ ଇଣ୍ଡିଆ, ତେଣୁ ମିନେରାଲ୍ ଫ୍ୟୁଏଲ୍ ହେବ ଏଠାରେ ଆମର ରାଇଟ୍ ଆନ୍ସର ଅପସନ୍ ଡି। ତା ନେକ୍ସଟ କ୍ୱେଶ୍ଚିନ୍ ହେଲା
according to the center of coastal zone management and coastal shelter belt, which of the following states in india is the largest producer of fish? ताले जो रही ची सेंटर ऑफ कोस्टल जोन अनुसारे सेंटर ऑफ कोस्टल जोन मैनेजमेंट एवं कोस्टल सेल्टर बेल्ट अनुसार आम भारत अधिक केउठरे माछ प्रोड्यूस करा जाए तले एटा हबो राइट आंसर कौन ना गुजरात हबो राइट आंसर कारण गुजरात रे अधिक माछ प्रोड्यूस करा जाए कोस्टल जोन मैनेजमेंट अनुसार ठीक अछि तनो ऑप्शन बी गुजरात हला एटा हमर राइट आंसर ठीक अछि ऑप्शन बी गुजरात हला राइट आंसर नेक्स्ट क्वेश्चन हैला व्हिच अमंग दि फॉलोइंग लैटिट्यूड किंबा लॉन्गिट्यूड प्रोसेस एंटायरली थ्रो आन ओशियन ताले केउ लॉन्गिट्यूड किंबा लैटिट्यूड टा टोटल ओशियन देखि जायछि ना ऑप्शन सी 60 डिग्री साउथ ठीक अछि 60 डिग्री साउथ टोटल हमर जो रहिछि ओशियन समुद्र दे जायछि तनो ऑप्शन सी हबो राइट आंसर नेक्स्ट नेक्स्ट क्वेश्चन कोन हैला ना इन व्हिच स्टेट इज दुलिया जान लोकेटेड एंड व्हिच ऑयल कंपनी हाज इट्स हेडक्वार्टर्स इन दिस सिटी ताले दुलिया जान केउठरे अछि एवं से कंपनी रो हेडक्वार्टर सिटी ना कोन हला ऑप्शन सी हला आसाम एवं ऑयल इंडिया लिमिटेड हला राइट आंसर ठीक अछि तनी ऑप्शन सी आसाम एवं ऑयल इंडिया लिमिटेड हला राइट आंसर ताले आज हम 4 जून 2019 बासी रो जो शिफ्ट 3 रो बी डार्स रो पेपर रो ज्योग्राफी पेपर को सॉल्व कर दिले एवं अन्य जतिक टॉपिक रहिछि हिस्ट्री एवं पॉलिटिकल साइंस ओडिया इंग्लिश टीचिंग एप्टीट्यूड जतिक सब परीक्षा रे पढ़िथिला तेनो सेई जो 6टा शिफ्ट परीक्षा होतला टोटल 3 जून आ 4 जून रे 2019 रे बी डार्स रो से टोटल क्वेश्चन पेपर को आमे एठा डिस्कशन करिया पार्ट अनुसार नहले जदि डायरेक्ट वीडियो होइतना ताले बहुत लंबा हो जइबो तेनो टॉपिक अनुसार आमे पार्ट पार्ट करके आमे टोटल वीडियो एठरे भिडियो माध्यम से जानदे ठीक अच्छे तेरे आप चैनल को सब्सक्राइब कर रखी था जहाँफल कि आपर समस्त भिडियो नोटिफिकेशन निज मोबाइल फोन में पाइपे और समस्त आगामी बीड आर्ट्स प्रीवियस ईयर पेपर क्वेश्चन को आपने पढ़ीपर या सहित 2018 मसीह जो परीक्षा होता तार पेपर एटे मुझे अतिशीघ्र अपलोड करदेवि जहाँफल कि 2018 और 2019 समस्त प्रीवियस ईयर पेपर आपने भल भाव पढ़ीपर तेल रोचे पुणा नेक्स्ट भिडियो धन्यवाद।